ଗ୍ରାମରେ ପଡ଼ିଲା ବେଲୁନ, ଲୋକେ ଆତଙ୍କିତ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଏମ୍ପିଭି 8383 ଗ୍ରାମରେ ଆଜି ଏକ ବେଲୁନ ସଦୃଶ ପାରାସୁଟ ଉଡି ଆସିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ଜମିରେ ଏହି ପାରାସୁଟଟି ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପାରାସୁଟରେ ଭାରତ ସରକାର ଲେଖା ରହିବା ସହ ଅଶୋକ ସ୍ତମ୍ଭ ରହିଛି, ତେବେ ଏହା କେଉଁଠୁ ଏବଂ କେମିତି ଆସିଲା ସେ ନେଇ କୌଣସି ଖବର ନଥିବା ବେଳେ ଲୋକେ ଏହାକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ପାରାସୁଟକୁ ଦେଖି ଲୋକେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ମୋଟୁ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବେଲୁନ ସଦୃଶ ପାରାସୁଟକୁ କାଲିମେଳା ଅଗ୍ନିଶମ ବିଭାଗ ମୋଟୁ ପୋଲିସକୁ ହସ୍ତାନ୍ତର କରିଛି। ଆମକୁ ଯେତେବେଳେ ଖବର ଆସିଲା, IIC ମୋଟୁ ସାର୍ ଫୋନ୍ କରିଥିଲେ ଯେ ଗୋଟେ ବେଲୁନ ଏମ୍ପିବି 83ରେ ଖସି ପଡ଼ିଛି, ଆମକୁ କାଳେ ସନ୍ଦେହ ହେଉଛି ଯେ ସେଠି ଏକ୍ସପ୍ଲୋସିଭ୍ କ'ଣ ଥିବ ବୋଲିକି। ଆମେ ମୁଁ ମୋ ଷ୍ଟାଫ୍ ଧରିକି ଆସିକି ପହଞ୍ଚିକି ଦେଖିଲୁ, ଆମର ପୋଲିସ ଷ୍ଟାଫ୍ ସବୁ ଥିଲେ ଆଉ ଚେକ୍ କଲୁ, ସେଠି କୌଣସି ଏକ୍ସପ୍ଲୋସିଭ୍ ଜିନିଷ ନାହିଁ। ଯାହା ଏଇଟା ଯାଉଛି ସେଠି ଖାଲି GPS ଗୋଟେ ଲାଗିଛି, ଏଇଟା ବୋଧେ ମୁଁ ଭାବୁଛି ପାଣିପାଗ ବିଭାଗ ତରଫରୁ କି କୌଣସି ଇଏ ବିଭାଗରୁ ଆମର କ'ଣ ସର୍ଭେ କରିବା ପାଇଁ ବୋଧେ ପଠାହେଇଥିଲା, କିନ୍ତୁ କୌଣସି ଡେଞ୍ଜର ଜିନିଷ ନାହିଁ କି କିମ୍ବା କୌଣସି ଏକ୍ସପ୍ଲୋସିଭ୍ ଜିନିଷ ଆମେ ସେଠି ପାଇପାରୁ। ସେଟାକୁ ଆମେ ISRଙ୍କୁ ସାଙ୍ଗେ କଥାବାର୍ତ୍ତା ହେଇକି ବର୍ତ୍ତମାନ ସେଟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି ଆଉ ଏଇଟା ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ପୋଲିସ ସାର୍ ଡିପାର୍ଟମେଣ୍ଟ ଯାହା ଆକ୍ସନ୍ ନେବେ, କୋର୍ଟରୁ ଆସିଲା କ'ଣ ସେମାନେ ବୁଝିକିରି କହିବେ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।